ପଦମପୁର ବାଇ ଇଲେକ୍ସନରେ ସମସ୍ତଙ୍କୁ ଦାୟିତ୍ୱ ମାନେ ମିଳିଛେ, ସବୁ ମନ୍ତ୍ରୀ ଆଉ ଏମଏଲଏ ସାର୍ମାନଙ୍କୁ ଦାୟିତ୍ୱ ମିଳିଛେ। ହ୍ୟାଲୋ ଫ୍ରେଣ୍ଡ, ତ ଆପଣମାନଙ୍କୁ ସ୍ୱାଗତ ଫେର୍ ଗୋଟେ ମୋର ନୂଆ ବ୍ଲକ୍ଟି। ତ ଆଜିର ବ୍ଲକ୍ ବିଜୁ ଜନତା ଦଳ ଉପରେ। ତ ଆଜି ପଦମପୁରରେ ସେମ୍ ପ୍ରୋଗ୍ରାମ ଚାଲିଛେ ଆର୍ ଆମର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ପଦମପୁରକେ ଆଜି ଆସୁଛନ୍। ସେମ୍ ପ୍ରୋଗ୍ରାମ ଅଛେ ପଦମପୁରରେ। ତ ଆଜି ଇ ଯେନ୍ ପଜାଡ଼େ ଦେଖୁଛନ୍, ଇ ଜାଗାରେ ଆମର ମୁଖ୍ୟମନ୍ତ୍ରୀ ଆସିକିରି ରହିବେ, ଇନ ଲଞ୍ଚ ଇନ ଇ ଜାଗାରେ ରହିବେ ଆର୍ ଇନ ଖାଇବାର ବ୍ୟବସ୍ଥା କରାହେଇଛେ। ତ ଏଇଟା ପଦମପୁରର କେନ୍ ଜାଗାରେ ଅଛେ ଏଇଟା ମୋର ଭାଇ ଗୋଟେ ଯେନ୍ ଅଛନ୍ ଏମାନେ ବତାବେ, ଆର କଲ୍ୟାଣ ମଣ୍ଡପର ନାଁ କାଣା ଯେ ବତାବେ, କାଣା ନାରାୟଣ ଭାଇ ଜାଗାର ନାଁଟା କାଣା? ଏଲେନ କଲ୍ୟାଣ ମଣ୍ଡପ, ଏଇଟା ଗ୍ୟାସିଲେଟରୁ ପଦମପୁରରୁ 1 କିଲୋମିଟର ଅଛି, ମାନେ ପଦମପୁରରୁ 1 କିଲୋମିଟର ଗ୍ୟାସିଲେଟ ରୋଡ଼ରେ ଅଛେ, ଆର କଲ୍ୟାଣ ମଣ୍ଡପର ନାଁ ହେଉଛେ ଏଲେନ କଲ୍ୟାଣ ମଣ୍ଡପ। ନାଇଁ ଠିକ୍ ଅଛେ, ତ ଚାଲୁନ୍। ଇତିର ସାଇଡ଼୍ରେ ଆମର ହେଲିପ୍ୟାଡ଼ ଅଛେ, ସେଇଟା ବି ଆପଣଙ୍କୁ ମୁଇଁ ଟିକେ ଦେଖାମି କେନ ହେଲିକପ୍ଟର ନବୀନ ପଟ୍ଟନାୟକ ସାର୍ଙ୍କର ଉଲ୍ହାବା, ଆଉ ସେନ ଇନ୍କେ ରୋଡ଼ ବାଟୁକିରି ଇ ଭିତରକେ ଢୁକିବେ ଗାଡ଼ିରେ, ଆର୍ ଇନ ଖାନାପିନା ବ୍ୟବସ୍ଥା କରା ଅଛେ, ତାପରେ ଯାଇକିରି ଇନୁ ଯିବେ। ଆର୍ ଆପଣମାନଙ୍କୁ ବି ରୁମ୍ ବି ଟିକେ ଦେଖାମି, କେନ୍ ରୁମ୍ରେ ରହିବେ, ଯେ କେନ୍ ଚେୟାର୍ରେ ବସିବେ, ସବୁକିଛି ଆପଣମାନଙ୍କୁ ଦେଖୁଛେ। ତ ଭିଡ଼ିଓଟି ଲାଷ୍ଟ ତକ ରହୁ, ସବୁକିଛି ଜାଣିପାରିବେ। ତ ଏଇଟା ହେଲିପ୍ୟାଡ଼ ବନା ହେଉଛି, ଇ ଜାଗାକେ ନବୀନ ପଟ୍ଟନାୟକ ସାର୍ଙ୍କର ହେଲିକପ୍ଟର ଆସିକିରି ଏ ଜାଗାରେ ଅଟକିବା। ତ ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କେନ ରହିବେ? ଏଲେନ କଲ୍ୟାଣ ମଣ୍ଡପ। ତ ଏଲେନ କଲ୍ୟାଣ ମଣ୍ଡପର ଇ ରୁମ୍ରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିବେ। ତ ରୁମ୍ଟା ଦେଖିଦନ୍ କେନ୍ତା ଅଛି, ଟିକେ ଏଇ ହିସାବରେ ରୁମ୍ଟା ଅଛି ଟିକେ। ତାପରେ ଇ ଚେୟାରରେ ବସିବେ, ହଲ୍ର ଏଇନ ଯେନ୍ ଚେୟାରଟା ପଡ଼ିଛି ଏଇନ ବସିବେ। ଉଚ୍ଚ ଶିକ୍ଷା ମନ୍ତ୍ରୀ ଇଞ୍ଜିନିୟର ରୋହିତ ପୂଜାରୀଙ୍କୁ ଇନ ଦାୟିତ୍ୱ ମିଳିଛେ, ସେ ତାଙ୍କର କାମ ଠିକ୍ସେ କରୁଛନ୍, ଆର୍ ତାଙ୍କର ସବୁ ଟିମ୍ର ସବୁ ମେମ୍ବର ଠିକ୍ ଭାବରେ କାମ କରୁଛନ୍ ଇନ। ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମରେ ବହୁତ ଜୋରସୋରରେ ଭିଡ଼ ଅଛେ ବିଜେଡି ପାର୍ଟିର। ଏତିକି ଲୋକ ରାଲିରେ ଯାଉଛନ୍ତି କହିଲେ ନା ସରେ, ଲୋକ ଯେ ମାଝି ଯେ ଛୁଆ ଯେ ପୁତା ଯେ ଗଦା ଗଦା। ଏଇଟା ଆପଣମାନେ ଯେତିକି ଦେଖିପାରୁଛନ୍, ବିଜୁ ଜନତା ଦଳକେ ସମସ୍ତେ ଭଲ ପାଇସନ୍, ସେଥିର୍ ଲାଗି ବୋଲି ଆମର ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ରାଲିରେ ସମସ୍ତେ ଯାଉଛନ୍ ବିଜେପି ଲାଗି। କେତେ ଲୋକ ହେଇଥିବେ ରାଲିରେ ଆପଣମାନେ ଦେଖିପାରୁଥିବେ, ହଜାର ହଜାର ଲୋକ ପୁରା ଅଛନ୍ ସବୁ ଭିତରେ, ଯେନକି ଆମ ରାଲିରେ ଚାଲିଛେ, ଯେନ ପ୍ରୋଗ୍ରାମଟା ଚାଲିଛେ। ଦେଖୁନ୍ କେନ୍ ହିସାବରେ ଲୋକ ଅଛନ୍, କେତେ ଲୋକ ଅଛନ୍ ଯେ ପୁରା ଭରପୁର। ଏଇଟା ତ ଭିତରେ ଯେତିକି ବନା ହେଇଛେ ଗ୍ରାଉଣ୍ଡ ଭିତରେ ସେତିକି ଲୋକ ଅଛନ୍, ଫେର୍ ବାହାରେ ସବୁଆଡ଼େ ଯାହିଁ ଦେଖିବେ ଖାଲି।